ଜିଅନ୍ତା ଜଳିଗଲେ ଦମ୍ପତି ଝାରସୁଗୁଡ଼ା ରାମପୁରରେ ଅଭାବନୀୟ ଘଟଣା କୋଇଲା ଚୁଲାରୁ ନିଆଁ ଲାଗି ସ୍ୱାମୀ ସ୍ତ୍ରୀ ଜୀବନ୍ତ ଦଗ୍ଧ ଘଟଣାସ୍ଥଳରେ ପୁଲିସର ତନାଘନା ଚିଲିକାରେ ବୁଡ଼ିଗଲା ଦ୍ୱିତୀୟ ଭସାପୋଲ ଜହ୍ନିକୁଦାଠାରେ ଭସାପୋଲ ଭିତରେ ପଶିଲା ଚିଲିକା ପାଣି ଜହ୍ନିକୁଦାରୁ ସାତପଡ଼ା ଗମନାଗମନ ବ୍ୟାହତ ଗତ 15 ତାରିଖରୁ ଆରମ୍ଭ ହୋଇଥିଲା ଭସାପୋଲ ସେବା ଆଜି ପ୍ରକାଶ ପାଇବ ନିଟ୍ ପରୀକ୍ଷା ଫଳ ଅଫିସିଆଲ ୱେବସାଇଟ୍ ମାଧ୍ୟମରେ ପରୀକ୍ଷା ଫଳ ଜାଣିପାରିବେ ପରୀକ୍ଷାର୍ଥୀ ଓଡ଼ିଶାରୁ ପରୀକ୍ଷା ଦେଇଛନ୍ତି 32,000ରୁ ଉର୍ଦ୍ଧ ଛାତ୍ରଛାତ୍ରୀ ସତ୍ୟବାଦୀ ବ୍ଲକ ଦାସ ବିଦ୍ୟାଧରପୁର ସରପଞ୍ଚକୁ ବଣାନ୍ତକ ଆକ୍ରମଣ ସରପଞ୍ଚ ହରିହର ନନ୍ଦଙ୍କୁ ଗୁରୁତର ଅବସ୍ଥାରେ ଭୁବନେଶ୍ୱର ସ୍ଥାନାନ୍ତର ରାଜନୈତିକ ଆକ୍ରୋଶ କାରଣରୁ ଆକ୍ରମଣ ହୋଇଥିବା ଅଭିଯୋଗ ସାନଖେମୁଣ୍ଡିର ତପ୍ତପାଣି ଘାଟିରେ ଓଲଟିଲା ବସ୍ 25ରୁ ଅଧିକ ଛାତ୍ରଛାତ୍ରୀ ଆହତ 4 ଜଣଙ୍କ ଅବସ୍ଥା ଗୁରୁତର ଓ ଜେଇ ପରୀକ୍ଷା ଦେବାକୁ ଗଜପତିର ବିଭିନ୍ନ ସ୍ଥାନରୁ ଖୋର୍ଦ୍ଧା ଆସୁଥିଲେ 50 ଛାତ୍ରଛାତ୍ରୀ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜନ୍ମଦିନ 75 ବର୍ଷରେ ପଦାର୍ପଣ କଲେ ନବୀନ କରୋନା ସଂକ୍ରମଣ ଯୋଗୁଁ ଜନ୍ମଦିନ ପାଳନ ନ କରିବାକୁ ନିଷ୍ପତ୍ତି ବିଭିନ୍ନ ମହଲରୁ ଛୁଟିଲା ଶୁଭେଚ୍ଛାର ସୁଅ ବାଲୁକା କଳାରେ ଶୁଭେଚ୍ଛା ଜଣାଇଲେ ସେ ଏବଂ ଲଗାଣ ବର୍ଷାରେ ଗଞ୍ଜାମ ପାତ୍ରପୁରରେ ବଢ଼ିବାରେ ଲାଗିଛି ଦୁର୍ଦ୍ଦଶା ବାହ୍ୟ ଜଗତରୁ ବିଚ୍ଛିନ୍ନ 50ରୁ ଅଧିକ ଗାଁ ଜଳବନ୍ଦୀ ଅବସ୍ଥାରେ ଅନେକ ଲୋକ ରୋଗିଣା 1.5 ବର୍ଷର ପୁଅ ପାଇଁ ଔଷଧ ଆଣିବାକୁ ଉଛୁଆ ନଦୀ ପାର ହେଲା ବାପା ସେପଟେ ପୋଲସରାରେ ଭାଙ୍ଗିଲା ଘର